सो आज कौ परीक्षा अच्छी इंग्लिश इंग्लिश अच्छी साहित्य परीक्षा थिला पूर्व ना गणित थिला साहित्य थिला एमएल थिला साहित्य नुहे आज हेउची द्वितीय भाषा इंग्लिश तो इंग्लिश रा आज हेउची परीक्षा आ किछि समय परे पिला माने एग्जाम सेंटर भितर को जिबे परीक्षा देबे किंतु ता पूर्वरु पिला माने को मु गोटिए कथा कहिबी आमे जो सिलेक्शन क्वेश्चन एमएल देइथिलु 100% आसीथिला काहे कि ना आमे गोटे दिदिन सिलेक्शन देइनु वर्ष तमान पिला मान को पई प्रिपरेशन करै छु ताको पई स्टडी टाइम टेबल प्रिपरेशन करै छु टाइम मैनेजमेंट प्रोवाइड करै छु सिलेक्शन क्वेश्चन देइ छु सुपर सिलेक्शन क्वेश्चन देइ छु प्राक्टिस सेट भी पिला मानको प्रोवाइड करिछु तो इंग्लिश रे मध्यो सेई भली भाव रे सेई भली ढंग रे आ सेई भली उपाय रे पिला मानको आमे प्रिपरेशन करैछु तो पिला मानको थारु आमे प्रतिक्रिया नबा पिला माने ए पर्यंत गेट भितर को एंट्री करी नहाती पिला माने आसुचंती काहेकिना 7:30 सुद्धा पिला माने गेट एंट्री करिवे ता पूर्वरु आमे किछि पेरेंट्स मानको सहित किछि पिला मानको सहित पचारि बुझिबा ताकर ओपिनियन कोन अछि आ साहित्य ताकर केते मार्क रहिबो बोली से माने एक्सपेक्ट करिछन कि ए सेंटर को आमे आसी नथिलु तो सेति लागि सेति निमन्ते पिला मानको सहित वार्तालाप करिबा पिला मानठर पचारि बुझिबा एग्जाम पई से केइ बोली भाबरे निजक प्रिपेयर करछन्ती आसंत पाखरे जने सार आसी पहुँची जाइछन्ती तो सांग ठारु प्रतिक्रिया नबा पिला मानंकर भविष्य को लेकिन से कौन कहिया पई चाहूछन्ती सर पिला माने दीर्घ दि वर्ष धरी जो कोरोना प्रभाव रे पिला माने किछि मात्रा रे अलसुआ हो जाइछन्ती आउ से माने मध्य तमानंकर अभिभावक माने मध्य से समय रे बेसी गुरुत्व देई पार नथिले तण से मानंकर स्टैंडर्ड किछि मात्रा रे कमी जाइछि किंतु पिला माने चेष्टा करूछन्ती आउ ता भितरे रिजल्ट वाइज विशेष करे हमर लॉन्ग टाइप गुडा को पिला माने लेखिया पे आग्रह प्रकाश करू नाहंती किंतु पिला माने जे निश्चिंत भाबरे भलो करियो बोले म आशावादी एति पई जे से माने शेष मुहूर्त रे बहुत चेष्टा करचंती पढिया पई निश्चिंत सर सर आपनकर सब्जेक्ट कोन आपन कोन पढौ छंती मु ओडिया पढाय सर ओडिया तो क्वेश्चन बहुत इजी आसीथला तो पिला मानकर एक्सपेक्टेशन भी बढी जाई जी केते पिला भी कहिछन सर हम 80 रु 80 भी रखि देबू तो आ ऊपर सर आपनकर मतामत कर सर इजी आउ डिफिकल्ट ए विषय रे हम चिंता करबा जोटा पढ़ीथिबा सेटा हबो इजी जोटा हम पढ़ी नथिबा सेटा ही कष्ट हबो निश्चित सर तणु गोटे साधारण प्रश्न को आम भी अवॉइड करथिले सेटा भी हम पई कष्ट होई पड़ो तणु पिला माने जहा कहउछन पिला माने ओडियाटा गोटे सहज तांको लागिछि आ से माने निजे निजे पढ़ीछंती आउ मध्ये तांको शिक्षक मध्ये भलो भाबरे पढ़ाइथिबे एई कारणरु से मानेक पई सहज बोली कहउछंती आउ विशेष करि से लॉन्ग टाइप गुडा को से माने एते भलो भाबरे अटेंड करथिबे कि नाही मु एते श्योर नहुए किंतु मु जो दि चार जगह पाठ पढ़ेछि मु जानिछि जे से माने माने लॉन्ग टाइप उपर एते गुरुत्व दौ नाहंती तेणु परीक्षा कौन करा अलग कथा तो मोटामोटी भल कर भावुचे सो मुझे गोटे पूर्व भिडियो कही जो भिडर टाइटल थी सब्जेक्टिव वर्सेस एमसीक्यू क्या आम अधिक प्रायोरीटी दबा मुझे समय भी तुमको कही कि तुम्हें सब्जेक्टिव टाइप क्वेश्चन को अधिक प्रायोरीटी दि कहीं सब्जेक्टिव टाइप को प्रायोरीटी दौ डबल बेनिफिट्स पाइव जमी डबल इंजिन कथा तुम शुणी कान में बाजि सेमती डबल प्रायोरीटी पाइव तुम्हें सब्जेक्टिव को सब्जेक्टिव होराइज होता एमसीक्यू भी तुमको आसो ठीक कह सर आप देखते जदि जड़े व्यक्ति को यदि गोटे जेल भितर रखि दीजिए दीर्घ दिन लिखा दीजिए ना तो लिखार अभ्यास ऑटोमेटिक भांगी जीवन निश्चित तेणु से ही भाई अवस्था पिला माने लिखार अभ्यास पिला भांगी जाए तेणु से ही कारण पिला माने हाथर स्पीड नहीं तेणु समय सीमा भितर से लिखिपर कष्ट आउ अभ्यास दरकार जो अभ्यास पिला माने पाई पारि नाहि एते भलो भाबरे तापर जो स्कूल मानकर जो परीक्षा होउछि या द्वारा जो सरकारंगर जो परीक्षा करचोंदी जोडा 20 मार्क्स जो परीक्षा होउछि से परीक्षा मध्य एते गुरुत्व रहु नाहि से परीक्षा रे आउ सेई कारणरु पिला माने पाठ पढा परे माने क्लासरूम अटेंटिव हेइ पारु नाहि एते भलो भाबरे त ता सत्य पिला माने शेष मुहूर्त रे पूर्ण मात्रा रे चेष्टा करचोंदी तेणु मुझे आशा करुच्छे पे भल कर ओके ओके सर थैंक यू सर किसी स्टूडेंट आसी पहुँची जाइंट प्रथम तुम कौ स्कूल स्कूल ना कौन भगवती विद्यापीठ सो आज कौ परीक्षा अच्छी इंग्लिश अच्छी साहित्य परीक्षा थी पूर्व ना गणित एमएल थिला साहित्य नुहे हाँ ठीक अच्छे तो एमएल परीक्षा थी कि साहित्य परीक्षा नाला ये कथा ठीक अच्छे तो साहित्य रे केते रहियो बोल तो भाबुछ सर एमएल रे केते रहियो बोल भाबुछ एमएल रे एमएल रे साहित्य रे हमर 50 खंड रे भाबु 50 खंड रहियो तो केते रु 50 रे 100 रु 80 80 रु आ परे को एग्जाम अछि आ परे इंग्लिश अछि आज आ परे
କ'ଣ ସାଂସ୍କ୍ରିଟ ଅଛି ସୋ ଓଭରାଲି କେତେ ପରସେଣ୍ଟ ରହିବ ବୋଲି ଭାବିଛ ଦଶମରେ କି ସାର୍ ମୋର ମନେକର କେଉଁ କେଉଁ ପିଲା କୁହନ୍ତି 80% କିଏ କୁହନ୍ତି 70% ତୁମର କେତେ ଏକ୍ସପେକ୍ଟ ଅଛି 70% ଏକ୍ସପେକ୍ଟ ସମସ୍ତଙ୍କର ଓକେ ଅଲ୍ ଦି ବେଷ୍ଟ ଜଣେ ଲୋକାଲ ଗାର୍ଡେନ ଆସି ପହଞ୍ଚି ଯାଇଛନ୍ତି ନାଇଁ ନାଇଁ ମୁଁ ତାଙ୍କ ପାଖରେ ଆସି ଆକ୍ଚୁଆଲି ପହଞ୍ଚି ଯାଇଛି ତ ସାର୍ ପ୍ରଥମେ ନିର୍ମଲ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ ତ କ'ଣ ସାର୍ ମାନେ ପିଲା ଆପଣଙ୍କର କିଏ ପରୀକ୍ଷା ଦେବାକୁ ଆସୁଛନ୍ତି ଝିଅ ଆସିଛି ଆମର ଆସିଛି ତ ସାର୍ ଏକ୍ସପେକ୍ଟେସନ୍ ତାର କେତେ ଅଛି ରହିବ ବୋଲି କି କହିନି ତ କି ମୋର କେତେ ରହିବ ଘରେ ଭଲ ଅଛି ବୋଲି ପିଲା କହୁଛନ୍ତି ନାଇଁ ଯାହା ଆଗ ପାଇଁ ଏବେ ଭଲ ପରୀକ୍ଷା ଅଛି ଭଲ ଗାଇଡ୍ ବି ଅଛି ସାର୍ ତିନିଟା ଖଣ୍ଡେ ମେଥଡ୍ ହେଇଗଲା ଫର୍ମାଟିଭ୍ ସମେଟିଭ୍ ୱାନ୍ ସମେଟିଭ୍ ଟୁ ପିଲାଙ୍କୁ କ'ଣ ଠିକ୍ଠାକ୍ ଲାଗୁଛି ନା ପିଲା ଆମ ବେଳେ ଯେମିତି ଥିଲା ଗୋଟିଏ ପରୀକ୍ଷା ଦେଉଥିଲୁ ବର୍ଷ ଶେଷରେ ଯେଉଁ ମନରେ ଭୟ ଥିଲା ଯେଉଁ ଇଏ ଥିଲା ଏବେ ପିଲାମାନେ ତ ଫିଲ୍ କରୁନାହାନ୍ତି ଆ ନେକ ଆପଣଙ୍କର ଓପିନିଅନ୍ କ'ଣ ଅଛି ସାର୍ ନାଇଁ ଏବେ ତ ଇଏ ଭଲ ମାନେ ଆମ ବେଳୁ ଅଲଗା ଗୋଟାଏ ପରୀକ୍ଷା ଏବେ ତ ଆଙ୍କ ବେଳୁ ତ ମାନେ କହିବାକୁ ଗଲେ ପରୀକ୍ଷା ହିଁ ପରୀକ୍ଷା ପୁରା ପରୀକ୍ଷା ହିଁ ପରୀକ୍ଷା ଆଉ ଏଠିକି ଆଶା ଅଛି ସବୁ ଛୁଆ ଏଠି ଭଲ କରିବେ ବୋଲି ଯେତେ ଭରସା ଅଛି ନିଶ୍ଚିନ୍ତ ସାର୍ ତ ଆମେ ବି ଚାହୁଁଛୁ ପିଲାମାନେ ପରୀକ୍ଷାରେ ଭଲ କରନ୍ତୁ ଧନ୍ୟବାଦ ସାର୍ ପୂର୍ବରୁ ମୋ ପାଖରେ କିଛି ପିଲା ଆସି ପହଞ୍ଚି ଯାଇଛନ୍ତି ତ ପ୍ରଥମତଃ ପରୀକ୍ଷା ପାଇଁ ତମ ସମସ୍ତଙ୍କୁ ଅଲ୍ ଦି ବେଷ୍ଟ ପରୀକ୍ଷା ଭଲ ହବ ତ ପ୍ରିପାରେସନ୍ ତୁମେ ଭଲ କରିଛ ଭଲ କରିଛ ତ ପୂର୍ବ ପରୀକ୍ଷା ଯେଉଁ ଥିଲା କ'ଣ ଥିଲା ଏମ୍ଆଇଏଲ୍ ଥିଲା ତ ଏମ୍ଆଇଏଲ୍ରେ ଏକ୍ସପେକ୍ଟେସନ୍ କେତେ କରିଥିଲ ଆଉ ରିଆଲିଟି କେତେ ଆସିବ ବୋଲି ତମକୁ ଏବେ ଲାଗୁଛି ତ ଓଭରାଲି ଯଦି ମୁଁ କଥା କହିବି ସମେଟିଭ୍ ୱାନ୍ ସମେଟିଭ୍ ଟୁ ଫର୍ମାଟିଭ୍ ମାନେ ତମେ କେତେ ଏକ୍ସପେକ୍ଟ କରିଛ ରହିବ ବୋଲି କେତେ ପରସେଣ୍ଟ ଟୋଟାଲ ଟୋଟାଲ କେତେ ପରସେଣ୍ଟ ରହିବ 600ରୁ କେତେ ପରସେଣ୍ଟ 80 ଉପରେ ରହିବ ସମସ୍ତଙ୍କର ସୋ ବର୍ତ୍ତମାନ ଦେଖନ୍ତୁ ପିଲାମାନେ ବାହାରକୁ ଯାଉଛନ୍ତି ତ ତମମାନେ ବି ସରି ଭିତରକୁ ଏଣ୍ଟ୍ରି କରୁଛନ୍ତି ତ ତମମାନେ ଯାଅ ତମମାନଙ୍କର ଆମେ ସମୟ ୱେଷ୍ଟ କରିବାନି ହେଲା ତ ଅଲ୍ ଦି ବେଷ୍ଟ ସୋ ଆପଣମାନେ ଦେଖିପାରୁଥିବେ ପିଲାମାନେ ବର୍ତ୍ତମାନ ଗେଟ୍ ଭିତରକୁ ଯାଉଛନ୍ତି ବର୍ତ୍ତମାନ ତାଙ୍କର ଚେକିଂ ଚାଲିଛି ଆପଣମାନେ ଦେଖିପାରୁଥିବେ ତ ଦେଖନ୍ତୁ ପିଲାମାନେ ବର୍ତ୍ତମାନ ଭିତରକୁ ଯାଉଛନ୍ତି ତ ଯାହା ବି ପିଲାମାନଙ୍କ ଠାରେ ପଚାରି ବୁଝିଲେ ତ ଏବେ ପ୍ୟାରେଣ୍ଟସ୍ମାନଙ୍କଠାରୁ କିଛିଟା କମେଣ୍ଟସ୍ ନେବା ପିଲା ମାନେ ପ୍ୟାରେଣ୍ଟସ୍ମାନଙ୍କଠାରୁ କିଛିଟା ପଚାରି ବୁଝିବା କି ସେମାନଙ୍କର ପିଲାଙ୍କୁ ନେଇକି ସେମାନଙ୍କର ଓପିନିଅନ୍ କ'ଣ ଅଛି ସେମାନେ କେଉଁଭଳି ଭାବରେ ତାଙ୍କ ପିଲାମାନଙ୍କୁ ପ୍ରିପାରେସନ୍ କରାଇଛନ୍ତି ଏବଂ ତାଙ୍କ ପିଲାମାନଙ୍କର କେତେ ଏକ୍ସପେକ୍ଟେସନ୍ ଅଛି ଆଉ ସେ ଏକ୍ସପେକ୍ଟେସନ୍ଟା କେତେ ରିଆଲିଟିରେ ପିଲାମାନେ ପରିଣତ କରିପାରୁଛନ୍ତି ପ୍ୟାରେଣ୍ଟସ୍ ଆଉ ଜଣେ ଫାକଲ୍ଟି ଆସି ପହଞ୍ଚି ଯାଇଛନ୍ତି ତ ପ୍ରଥମେ ତ ସାର୍ ଆପଣଙ୍କୁ ନିର୍ମଳ କ୍ରିଏସନ୍କୁ ସ୍ୱାଗତ ଧନ୍ୟବାଦ ସାର୍ ଆପଣଙ୍କର ଓପିନିଅନ୍ କ'ଣ ଅଛି ବର୍ତ୍ତମାନ ପିଲାଙ୍କର ପରୀକ୍ଷାକୁ ନେଇକି ଯେହେତୁ ସମେଟିଭ୍ ଆସେସମେଣ୍ଟ ଟୁ ପରୀକ୍ଷା ହେଉଛି ତ ଆକୁ ନେଇକି ସାର୍ ଆପଣଙ୍କର ଓପିନିଅନ୍ କ'ଣ ଆପଣଙ୍କ ପିଲାର ଆଉ ଆପଣମାନଙ୍କର ପିଲାର ଯେଉଁ ଯେତେ ପିଲା ବି ଅଛି ବର୍ତ୍ତମାନ ମୁଖ୍ୟ କଥା ହେଉଛି ପିଲା ସମେଟିଭ୍ ୱାନ୍ ଯେଉଁ ପରୀକ୍ଷା ଦେଇଥିଲେ ଚେଷ୍ଟା ତ କରିଥିଲେ ହେଲେ ବି ପ୍ରାୟ ପିଲାଙ୍କର ସମେଟିଭ୍ ୱାନ୍ରେ ପରୀକ୍ଷାଟା ଏତେ ଭଲ ହୋଇନାହିଁ ଯେଉଁ ପ୍ରକାର ସେମାନେ ଆଶା କରୁଥିଲେ ଯେ ପରୀକ୍ଷାରେ ଭଲ ହେବ ବୋଲି ସେମିତି ହୋଇନାହିଁ ଆଉ ବର୍ତ୍ତମାନ ଯେଉଁ ସମେଟିଭ୍ ଟୁ ପରୀକ୍ଷା ଦେଉଛନ୍ତି ପିଲାମାନେ ତ ପ୍ରସ୍ତୁତ ହୋଇଛନ୍ତି କିନ୍ତୁ ସେ ଯେଉଁ ପୂର୍ଣ୍ଣ ମାତ୍ରା ଯେତେବେଳେ ପ୍ରଥମ ଥର ଯେଉଁ ପ୍ରିପାରେସନ୍ ଯେଉଁ ଥିଲା ସେଭଳି ପ୍ରିପାରେସନ୍ ପିଲାମାନେ ଏଥରକ ହୋଇନାହାନ୍ତି ପିଲାମାନଙ୍କର ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ପଡ଼ିଯାଇଛି ଯେ କିଛି ନାହିଁ ହଁ ଗୋଟେ ପରୀକ୍ଷା ହାଲକାରେ ଦେବା ଆଉ ସେଇ ଯେଉଁ ଇଫେକ୍ଟଟା ମାନେ ଏତେ ମାନେ ବାତାବରଣ ପିଲାଙ୍କର ମାନେ ବ୍ରେନ୍ଟାକୁ ପୁରା ୱାଶ୍ କରିଦେଇଛି ବର୍ତ୍ତମାନ ପରିସ୍ଥିତିରେ ଯେତିକି ପ୍ୟାରେଣ୍ଟସ୍ ଆଉ ଶିକ୍ଷକମାନେ ସଚେତନ ହେଉଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ ପିଲାମାନେ କିନ୍ତୁ ବାସ୍ତବରେ ସେତିକି ସଚେତନ ନୁହେଁ ଭଗବାନ ଭରସା କରନ୍ତୁ ପିଲାମାନେ ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ କରନ୍ତୁ ଏତିକି କହିବି ନିଶ୍ଚିନ୍ତ ସାର୍ ସାର୍ ଆପଣଙ୍କର ପିଲା ପରୀକ୍ଷା ଦେଉଛି ତ ଆପରେ ସାର୍ ଆପଣଙ୍କର ଓପିନିଅନ୍ କ'ଣ ତା'ର ପରିଶ୍ରମ ତା'ର ଡେଡିକେସନ୍ ସାର୍ ତ ବର୍ତ୍ତମାନ କହିଲେ ପିଲାମାନେ ସଚେତନ ରହୁନାହାନ୍ତି ତ ପିଲାମାନଙ୍କୁ ସଚେତନ କରିବାକୁ ହେଲେ ଆମକୁ ପ୍ରଥମେ ସଚେତନ ହେବାକୁ ପଡ଼ିବ ଯେହେତୁ ଆମେ ପ୍ୟାରେଣ୍ଟସ୍ ତ ଆ ଉପରେ ସାର୍ ଆପଣଙ୍କର ଓପିନିଅନ୍ କ'ଣ ଆମର ଓପିନିଅନ୍ ହେଲା ପିଲାଙ୍କୁ ତ ଆମେ ବହୁତ ସଚେତନ କରୁଛୁ ସେ ପଢ଼ାପଢ଼ି କରୁଛନ୍ତି ପ୍ରକାର ସକାଳୁ ଉଠିକି ପଢ଼ୁଛନ୍ତି ପୁଣି ଦିନଯାକ ବି ପଢ଼ୁଛନ୍ତି କିନ୍ତୁ ତା'ର ସେମିଟି ୱାନ୍ରେ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଥିଲା ମ୍ୟାଥମେଟିକ୍ସ କୋଶ୍ଚିନ୍ ବହୁତ କଷ୍ଟ ପଡ଼ିଥିଲା ତେଣୁ ତା ପାଇଁ ଏବେ ସେ ପ୍ରିପେୟାର ଚାଲିଛନ୍ତି ପ୍ରିପେୟାର ତ କରୁଛନ୍ତି ତେଣୁ ଭବିଷ୍ୟତରେ ଭଗବାନଙ୍କ ଉପରେ ନିର୍ଭର ତାଙ୍କ ଯାହା କରିବେ ସାର୍ ବର୍ତ୍ତମାନ ଏଇ ହୋଲି ଗଲା ଦୋଳ ଗଲା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ସୋ ପିଲାଙ୍କର ପ୍ରିପାରେସନରେ କିଛି ବାଧକ ସାଜୁଛି ନିଶ୍ଚିନ୍ତ ପର୍ବପର୍ବାଣୀରେ ନିଶ୍ଚିନ୍ତ ପିଲା ଛୋଟ ଯେହେତୁ ଛୋଟ ପିଲା ଖେଳିବା ପାଇଁ ହୋଲି କରିବା ପାଇଁ ଇଏ ହେବେ ତେଣୁ ନିଶ୍ଚିନ୍ତ ବାଧକ ସାଜିବ ଆଜ୍ଞା ସାର୍ ସାର୍ ଆଉ ଗୋଟେ କଥା ମୁଁ ଏଠି ପିଲାମାନଙ୍କୁ ପଚାରିବି ମାନେ ଆପଣମାନଙ୍କୁ ପଚାରିବି ସାର୍ ପିଲାମାନଙ୍କର ଫର୍ମାଟିଭ୍ ୱାନ୍ ସ୍କୁଲରେ ହେଉଛି ତ ସେଥିରେ ପିଲାମାନେ ଭଲ ମାର୍କ ଆଚିଭ୍ କରୁଛନ୍ତି ସମେଟିଭ୍ ୱାନ୍ରେ କିନ୍ତୁ ସେଇ ସ୍କୁଲରେ ପରୀକ୍ଷା ହେଉଛି କିନ୍ତୁ ପିଲାମାନଙ୍କର ମାର୍କ କମିଯାଉଛି ତା'ମାନେ ଫର୍ମାଟିଭ୍ 20 ମାର୍କ ହେଉଛି ପିଲାମାନେ ସିନ୍ସିଅର୍ଲି ପଢ଼ୁଛନ୍ତି କିନ୍ତୁ ସମେଟିଭ୍ ୱାନ୍କୁ ପିଲାମାନଙ୍କର ସିନ୍ସିଅର୍ନେସ୍ ନଥିଲା ଯାହାକି ରେଜଲ୍ଟରେ ରିଫ୍ଲେକ୍ଟ ହେଲା ତା ମାନେ ନୁହେଁ ଯେ ପିଲାମାନେ ଲେଖିଛନ୍ତି କିଏ ମାର୍କ ଦେଇନି ସେମିତି ତ ହେଇନି ପିଲାମାନେ ଲେଖିନଥିବେ ନିଶ୍ଚିନ୍ତ ତ କିଛି ଡିଫରେନ୍ସ ସେମିତି ରହୁଛି ଯେଉଁଟାକି ଓଡ଼ିଶା ସାରା ଲୋକ ଆପଣମାନଙ୍କୁ ଦେଖୁଛନ୍ତି ଏବଂ ଆପଣମାନଙ୍କଠାରୁ ବୁଝିବା ପାଇଁ ଚାହୁଁଛନ୍ତି ସାର୍ ତ କ'ଣ ଆଧିରେ ସାର୍ ରହିଛି ମାନେ ଡିଫେକ୍ଟସ୍ ରହିଛି ପିଲାମାନଙ୍କର ନା ବୋର୍ଡ଼ କୋଶ୍ଚିନ୍ ତିଆରି କରିବାର କାହାର ଆକ୍ଚୁଆଲି ପ୍ରୋବ୍ଲେମ୍ ସାର୍ ଏଇଟା କ'ଣ ପାଇଁ ରେଜଲ୍ଟ କମିଲା
ପ୍ରଥମ କଥା ହେଉଛି ଦେଖନ୍ତୁ ଫର୍ମେଟିଭ୍ ପରୀକ୍ଷାରେ ପିଲା ଯେଉଁ ପରୀକ୍ଷାଟା ଦେଉଛନ୍ତି ହୁଏତ ତାଙ୍କ ଭିତରେ ମାନେ ଏତେ ପ୍ରେସର ରହୁନାହିଁ, କିନ୍ତୁ ସମେଟିଭ୍ ୱାନ୍ ପରୀକ୍ଷା ଦେଲାବେଳେ ପିଲା ଯେଉଁ ହିସାବରେ ଆମେ ପ୍ରିପାରେସନ୍ କରିବାକୁ ହେଉଛୁ ପିଲାମାନଙ୍କ ସେହି ହିସାବରେ ପ୍ରିପାରେସନ୍ ହେଉନାହିଁ। ତାଙ୍କର ଗୋଟେ ରହିଯାଇଛି ସାଇକୋଲୋଜିକାଲ ଥଟ୍, ଯେଉଁ ଖାଲି ଏମ୍ ସି କ୍ୟୁ ହେବ ପ୍ରିପେୟାର ହେବା ଦେଇଦେବା, ସବଜେକ୍ଟ ବି ପ୍ରିପାରେସନ୍ ନାହିଁ, ଲେଖିବା ପ୍ରାକ୍ଟିସ୍ ସେମାନଙ୍କର ନାହିଁ। ଆଉ ସେମାନଙ୍କୁ ଯେଉଁ ଦିଆଯାଉଛି 30 ମିନିଟ୍, ହୁଏତ 30 ମିନିଟ୍ ସମୟ ଭିତରେ ତାଙ୍କୁ ସବୁ ହୁଏତ ଆନ୍ସର୍ ଆସିବ, କିନ୍ତୁ ଅନେକ ପିଲା ଲେଖିଲା ବେଳକୁ ତାଙ୍କ ହାତ ତା'ପରେ ଚାଲୁନି, ହାତଟା ମାନେ ସ୍ଲୋ ମୋସନ୍ରେ ଯେମିତି ଥରିଲା ଭଳିଆ ଭାଇବ୍ରେସନ୍ ଭଳିଆ ହେଉଛି, କାରଣ ତାର ଏକମାତ୍ର କାରଣ ହେଉଛି ପିଲାମାନେ ଲେଖିବାର ପ୍ରାକ୍ଟିସ୍ ନାହିଁ, ଖାଲି ଏମ୍ ସି କ୍ୟୁ ଉପରେ ନଜର ରଖୁଛନ୍ତି, ଯାହାଫଳରେ ରେଜଲ୍ଟଟା ଖରାପ ହେଉଛି ନିଶ୍ଚିତ। ଆଉ କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିବେ ଷ୍ଟାର୍ଟିଂ ଭିଡ଼ିଓରେ ଜଣେ ଫାକଲ୍ଟି ଆମ ସହିତ ବାଇଟ୍ ନେଉଥିଲେ, ତ ତାଙ୍କୁ ମଧ୍ୟ ସିଏ ବି ତାଙ୍କର ଓପିନିଅନ୍ ନେଇ ଗୋଟିଏ କଥା କହିଥିଲେ କି ସବଜେକ୍ଟିଭ୍କୁ ଅଧିକ ପ୍ରାକ୍ଟିସ୍ କରିବା ଦରକାର। ମୁଁ ସେତେବେଳେ ବି ତୁମମାନଙ୍କୁ କହିଥିଲି କି ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ କରିଥିଲି ସବଜେକ୍ଟିଭ୍ ଭର୍ସେସ୍ ଏମ୍ ସି କ୍ୟୁ, ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓରେ ଦେଖିପାରିବେ, ଯେଉଁଥିରେ କି ମୁଁ କ୍ଲିୟର୍ କରି କହିଥିଲି ହ୍ୱାଏ ସବଜେକ୍ଟିଭ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଏମ୍ ସି କ୍ୟୁ। ତ ସାର୍ ଧନ୍ୟବାଦ ଆପଣଙ୍କୁ, ଆପଣ ଏତେ ସୁନ୍ଦର ମତାମତ ଆଉ ସମୟ ଦେଇଥିବାରୁ ଥ୍ୟାଙ୍କ ୟୁ ସାର୍। ସୋ ମୋ ପାଖରେ ଜଣେ ପ୍ୟାରେଣ୍ଟସ୍ ଆସି ପହଞ୍ଚି ଯାଇଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା ସାର୍ ଆପଣଙ୍କର ଏଠି କିଏ ପରୀକ୍ଷା ଦେବାକୁ ଆସୁଛନ୍ତି? ସାର୍ ପୁଅର ପ୍ରିପାରେସନ୍ ଦିନକୁ ସେ ଘରେ କେତେ ଘଣ୍ଟା ପରିଶ୍ରମ କରୁଛି, ମାନେ କେତେ ଘଣ୍ଟା ପଢ଼ୁଛି? ତ ରାତି 4 ନେଇକି ରାତି 11 ପର୍ଯ୍ୟନ୍ତ ଚେଷ୍ଟା ଚାଲେ, ଚେଷ୍ଟା ଚଲେଇଛି, ରେଜଲ୍ଟ ସେଇ ଅନୁସାରେ ମିଳୁଛି ନା ଖାଲି ଚେଷ୍ଟା ହିଁ କରୁଛି? ଆଶା ଅଛି ଭଲ ଆସିବାର, ଆସିବ। କେଉଁ ସ୍କୁଲରେ ସାର୍ ପୁଅ ଆପଣଙ୍କର ପଢ଼ୁଛି? ଗୋପବନ୍ଧୁ ବିଦ୍ୟାପୀଠ ଚମ୍ପଦ। ଗୋପବନ୍ଧୁ ବିଦ୍ୟାପୀଠ ଚମ୍ପଦରେ ପଢ଼ୁଛି ସାର୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି। ତ ତାର ପ୍ରିପାରେସନ୍ ଆଉ ଟ୍ୟୁସନ୍ କୋଚିଂ ପିଲା ଯାଉଛି? କୋଚିଂ 3 ଟାଇମ୍ ଯାଉଛି ଏବେ, 3 ଟାଇମ୍ ଯାଉଛି। ତ ସମେଟିଭ୍ ୱାନ୍ ଯେଉଁଟା ପୂର୍ବ ରେଜଲ୍ଟ ବାହାରିଥିଲା ସେ ଆପଣଙ୍କୁ ସେ କହିଥିଲା କି ମୋର ଏତିକି ମାର୍କ ଅଛି ବୋଲି? ହଁ ଭଲ ଅଛି ବୋଲି କହିଥିଲା। ତ ଆ ପରେ ପୁଅକୁ ସାର୍ କ'ଣ ପଢ଼େଇବେ ବୋଲି ଆପଣ ଭାବିଛନ୍ତି କି? ପୁଅ ଉପରେ ନିର୍ଭର କରେ ସେ କେଉଁ ଲାଇନ୍ରେ ପଢ଼ିବାକୁ ଚାହିଁବ। ନିଶ୍ଚିନ୍ତ ସାର୍ ଆପଣଙ୍କ କଥାରେ ମୁଁ ଏକମତ, ପିଲାମାନଙ୍କୁ ତାଙ୍କର କ୍ୟାରିୟର୍ ଅପ୍ସନ୍ ଜାଣିବା ନିହାତି ଆବଶ୍ୟକ ଅଛି, ତାଙ୍କୁ କ୍ୟାରିୟର୍ ଚୁଜ୍ କରିବାର ଆବଶ୍ୟକତା ଅଛି, କିନ୍ତୁ ତା ପୂର୍ବରୁ କ୍ୟାରିୟର୍ କାଉନ୍ସିଲିଂ ଜାଣିବାର ଆବଶ୍ୟକତା ଅଛି। ତା ମାନେ ନୁହେଁ ଯେ ସେ ରାମବାବୁ ପୁଅ 10ମ ପରେ ସାଇନ୍ସ କରିଛି ମୁଁ ବି ସାଇନ୍ସ କରିବି, କି ହରିବାବୁ ଝିଅ 10ମ ପରେ ଡିପ୍ଲୋମା କରିଛି ତ ମୋ ପୁଅକୁ ମୁଁ ଡିପ୍ଲୋମା କରେଇବି କି ମୋ ଝିଅକୁ ଡିପ୍ଲୋମା କରେଇବି, ସେ ନିଷ୍ପତ୍ତିରୁ ସାର୍ କେବେ ବି ନେବେନି। ପିଲାର କେଉଁ ଟପିକ୍ ଉପରେ ଇଣ୍ଟରେଷ୍ଟ ଅଛି, ତା'ର ଟେକ୍ନିକାଲ୍ ଉପରେ ଇଣ୍ଟରେଷ୍ଟ ଅଛି, ତାହେଲେ ତାକୁ ଆପଣ ITI କି ଡିପ୍ଲୋମାରେ ଆପଣ କରାନ୍ତୁ। ଯଦି ତା'ର ନନ୍ ଟେକ୍ନିକାଲ୍ ଉପରେ ଇଚ୍ଛା ଅଛି ତାହେଲେ ତାକୁ +2 ପଢ଼ାନ୍ତୁ। +2 ବି ସାର୍ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ମୁଁ ଭିଡ଼ିଓରେ ବି କହିଛି, 10ମ ପରେ ପଢ଼ିବା କ'ଣ, ଅଲରେଡ଼ି 5ଟା ସିରିଜ୍ କରିଛି, ପ୍ରପର୍ କ୍ୟାରିୟର୍ ଗାଇଡ଼ାନ୍ସ ସେଠାରେ ମୁଁ ପ୍ରୋଭାଇଡ଼୍ କରିଛି। ସୋ ଥ୍ୟାଙ୍କ ୟୁ ସାର୍। ସୋ ଆମେ ଯେଉଁ ସେଣ୍ଟର୍ରେ ଆଜି ପହଞ୍ଚିଥିଲୁ ପଦ୍ମପୁର ହାଇସ୍କୁଲ, ତ ଏଠିକି ଆସିକି ପିଲାମାନଙ୍କ ସହିତ କଥା ହେଇ ପ୍ୟାରେଣ୍ଟସ୍ମାନେ ଫାକଲ୍ଟିମାନଙ୍କ ସହ କଥା ହେଇ ବହୁତ ଖୁସି ଲାଗିଲା। ତ ସବୁ ପିଲାମାନେ ଡାକୁଛନ୍ତି କିନ୍ତୁ ସମୟ ଅଭାବରୁ ତାଙ୍କ ସେଣ୍ଟର୍କୁ ଆମେ ଯାଇପାରୁନାହୁଁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ସେଣ୍ଟର୍କୁ ଆମକୁ ଯିବା ପାଇଁ, ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ରେ ଜଣେଇବେ ଆପଣଙ୍କର ସେଣ୍ଟର୍ର ନାଁ, ସେଣ୍ଟର୍ର ଆଡ୍ରେସ୍। ତା ସହିତ ଏଠି ମୁଁ କିଛିଟା ପଏଣ୍ଟକୁ ଡିସ୍କସନ୍ କରିବି, ଯେଉଁଟାକି ମୁଁ ପିଲାମାନଙ୍କଠାରୁ ଆଦାୟ କଲି, ପ୍ୟାରେଣ୍ଟସ୍ମାନଙ୍କଠାରୁ ଆଦାୟ କଲି ଏବଂ ଫାକଲ୍ଟିମାନଙ୍କଠାରୁ ଆଦାୟ କଲି। ଗୋଟି ଗୋଟି ପଏଣ୍ଟକୁ ମୁଁ ଏଠି ତୁମମାନଙ୍କୁ ଡିଫ୍ଲେସନ୍ କରୁଛି। ତ ପ୍ରଥମ କଥା ହେଉଛି ପ୍ରଥମେ ଡିଟେକ୍ସନ୍ କଲି, ତ ପ୍ରଥମେ ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍କୁ ଆମେ ଅଧିକ ପ୍ରାୟୋରିଟି ଦେବା। ଆଜ୍ଞା ହଁ, ମୁଁ ଏ କଥାରେ ସହମତ ଅଛି, ସବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ ଆମେ ଅଧିକ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି, କାହିଁକିନା ସବଜେକ୍ଟିଭ୍ ଟାଇପ୍କୁ ଯଦି ଆମେ ପ୍ରିପାରେସନ୍ କରିବା ସେଇଥିରୁ ହିଁ ଆମକୁ MCQ ମିଳିଯିବ। ତ ଦ୍ୱିତୀୟ କଥା କହିବି, ପିଲାମାନଙ୍କର ଯେଉଁଟା ଆସିଲା କି କ୍ୟାରିୟର୍ ଅପ୍ସନ୍କୁ ନେଇକି ଗୋଟେ ପ୍ୟାରେଣ୍ଟସ୍ ମୋତେ କହିଲେ, ତ କ୍ୟାରିୟର୍ ଅପ୍ସନ୍ ପିଲାମାନଙ୍କ ଉପରେ ଡିପେଣ୍ଡ କରିବା ଦରକାର, କିନ୍ତୁ ତା ପୂର୍ବରୁ ସେ କ୍ୟାରିୟର୍କୁ ନେଇକି ପିଲାମାନେ ପ୍ରପର୍ ନଲେଜେବୁଲ୍ ଥିବା ଦରକାର। ତା ମାନେ ନୁହେଁ ଯେ ପିଲାମାନଙ୍କର ଇଚ୍ଛା ଅଛି ସାଇନ୍ସରେ, ବଟ୍ ସେ ସାଇନ୍ସ ବିଷୟରେ କିଛି ଜାଣିନି, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ବାୟୋଲୋଜି ବିଷୟରେ ସେ ଜାଣିନି, ସେ ବିଷୟରେ ଜାଣିବାର ଅଛି। ତାକୁ ଯଦି ନିଜକୁ କମ୍ଫର୍ଟେବୁଲ୍ ଲାଗିଲା ତାହେଲେ ତାକୁ ସେ ସବଜେକ୍ଟ ଚୁଜ୍ କରିବା ପାଇଁ ଦିଅନ୍ତୁ। ତ ଏମିତି ବହୁତ କିଛି କଥା ହେବା, ଆଗ ଭିଡ଼ିଓରେ ପୁଣି ଦେଖା ହେବ ଗୋଟେ ନୂଆ ସେଣ୍ଟର୍ରେ ପିଲାମାନେ ଏକ୍ଜାମ୍ ହଲ୍ରୁ ବାହାରକୁ ଆସିଲା ବେଳେ। ଧନ୍ୟବାଦ।